ପଶୁ ପକ୍ଷୀ କୀଟପତଙ୍ଗ ମାଛ କଇଁଛ କୁମ୍ଭୀର ସାପ ବେଙ୍ଗ ଜୋକ ଅଣୁଜୀବ ଇତ୍ୟାଦି ଜୀବଜନ୍ତୁ ମାନଙ୍କୁ ବନ୍ୟପ୍ରାଣୀ ରୂପେ ବିଚାର କରାଯାଏ। ଏମାନେ ସମସ୍ତେ ପରିବେଶର ଅପରିହାର୍ଯ୍ୟ ଅଙ୍ଗ। ଏମାନେ ପରିବେଶକୁ ପରିଷ୍କାର କରିବା ସଙ୍ଗେ ସଙ୍ଗେ ପରିବେଶର ସନ୍ତୁଳନ ରକ୍ଷା କରିଥାନ୍ତି। ଆମ ଶରୀରର ଗୋଟିଏ ଅଙ୍ଗ ଅସୁବିଧା ହେଲେ ଶରୀର ସାରା ଯେମିତି ପୀଡ଼ା ହୋଇଥାଏ, ଠିକ୍ ସେମିତି ଏମାନଙ୍କର ଅଭାବରେ ପରିବେଶରେ ବାଧା ସୃଷ୍ଟି ହେବ। ପୃଥିବୀରେ ପ୍ରାୟ 89,000 ପ୍ରଜାତିର ପଶୁ, 1,200 ପ୍ରଜାତିର ପକ୍ଷୀ, 2,500 ପ୍ରଜାତିର ମାଛ ଏବଂ 45,000ରୁ ଉର୍ଦ୍ଧ୍ୱ ପ୍ରଜାତିର ଉଦ୍ଭିଦ ଦେଖାଯାଆନ୍ତି। କିନ୍ତୁ ଅନେକ ପ୍ରାକୃତିକ କାରଣ ଏବଂ ମନୁଷ୍ୟକୃତ କାରଣ ଯୋଗୁଁ ଏମାନଙ୍କର ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ତେଣୁ ପରିବେଶର ସ୍ୱଚ୍ଛତା ଓ ସନ୍ତୁଳନରେ ବାଧା ସୃଷ୍ଟି ହେଉଛି। ଏମାନଙ୍କର ସୁରକ୍ଷା, ପରିବେଶର ସୁରକ୍ଷା ଏବଂ ପରିବେଶର ସୁରକ୍ଷା ସମସ୍ତ ମାନବ ଜାତିର ସୁରକ୍ଷା। ତେଣୁ ଏମାନଙ୍କର ସୁରକ୍ଷା କରିବା ଆମର ପ୍ରଧାନ କର୍ତ୍ତବ୍ୟ। ଧନ୍ୟବାଦ। ନମସ୍କାର।